ଆରେ, ତମେ ଗୋଟେ କାମ କର, ବସଷ୍ଟାଣ୍ଡ ଠିକି ପଳେଇ ଆସ। ଅନ୍ତତଃ ବସଷ୍ଟାଣ୍ଡ ଠିକି ଆସ ଭାରି, ମୁଁ ଯାଉଛି। ଦୂର ହଉ ପଛେ ମୁଁ ଯାଉଛି ଆଉ। ତା କହୁନୁ, ସେ ଗଳିରେ ତିନି ଚଢିକି ପଳେଇ ଆସିବ, ସେଠି ପାଖ ହବ। ଆରେ, ସେ ଜାଣୁନି ରେ ବାଟଟା କୋଉଠି। ଓହୋ, ଜାଣୁନି ସିଏ ଆଉ। ହଁ ପରା। ମତେ ଭାଇ, ସ୍କାନ ହେଇପାରୁନି, ପେମେଣ୍ଟ ହେଇପାରୁନି, ମୋ ବ୍ୟାଙ୍କ ଟିକେ ଅସୁବିଧା ଅଛି, ଫୋନ ଟା ଟିକେ ଦଉନୁ। ବାଲାନ୍ସ ନାହିଁ ମୋର ମ, ଆଉ ନହେଲେ କଣ ପାଇଁ କହୁଛି ତତେ ମୁଁ। ତାକୁ କହୁନୁ, ନହେଲେ ସିଏ କରିଦବ। ଆରେ, ସେ ଜାଣୁନି ରେ କେମିତି ପେମେଣ୍ଟ ହଉଛି। କିଛି ତ ଜାଣୁନି ଆଉ। ଦେଖିଆ ରହ, 50 ଟଙ୍କା। ବାବା, ତମେ ସେଇ ମେଡିସିନ ଦୋକାନରେ ସେ ମେଡିସିନ ନାଁଟା କହିଲେ ସେ ଦେଇପାରିବନି? ଜାଣିବନି? ଆରେ ତମେ କଣ ଜାଣିବନି କହିଲ ତମେ? ହଉ ତାହେଲେ, ତମେ ପାଣି ପିଅ, ଅପେକ୍ଷା ଟିକେ କର, ମୁଁ ଯାଇକି ପହଞ୍ଚିବି। ମୁଁ ଗୋଟେ କାମରେ ଫସିକି ଅଛି, ବ୍ୟସ୍ତ ହଉନି ହେଲା, ମୁଁ ଯାଇକି ପହଞ୍ଚୁଛି। କଣ ହେଇଛି କିରେ? କିଛି ନାହିଁ ମ, ମେଡିସିନ ଟା ଆଣିପାରିବନି ସେମିତିଆ ପିଲା ଯାଇକି ମେଡିସିନ ଦୋକାନରୁ। ସେ ଜାଣୁନଥିବ ରେ। ଜାଣୁନଥବ? ସଂସାରଟାକୁ ବିକି ଦବ, ଜାଣୁନି। ବାପା ମାକୁ ପୁରୀ ବୁଲେଇ ନେଇକି ପଳଉଛି, ମେଡିସିନ ଟା କିଣିକି ଆଣିପାରିବନି, ଜାଣୁନି। ସିଏ ପଛେ ଜାଣିବ, ଆଉ କେହି ଜାଣିବେନି। ଜାଣୁନଥିବ ସେ। ସବୁ ଜାଣୁଛି, ତୁ ଜାଣୁନଥିବୁ ଏତିକି। ତା ମୁଣ୍ଡ ଖାଇସାରିଲାଣି ମୋର।